ନମସ୍କାର, ଆପଣମାନଙ୍କୁ ନିପୁଣ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ଟୋଫୁ ବା ପନିର ରେସିପି ଦେଖିବା। ଆକୁ ସୋୟା ପନିର ବି କୁହାଯାଏ। ସୋୟା ମିଲ୍କରୁ ଏହିଟା ପ୍ରିପେୟାର କରାଯାଇଥାଏ। ଏଇଟା ଖାଇବାରେ ପନିର ଭଳି ଟେଷ୍ଟ ଆସିଥାଏ। ଯେଉଁମାନେ ପନିର ଏଭଏଡ଼ କରନ୍ତି ଯେକୌଣସି ବି କାରଣରୁ, ସେମାନଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ଅପସନ୍। ଚାଇନିଜ୍ ଆଇଟମ୍ଟା ଏଇଟା, ଏବଂ ଖାଇବାରେ ବହୁତ ଭଲ ଲାଗିଥାଏ। ଯେକୌଣସି ବି ଚାଇନିଜ୍ ରାଇସ୍ ଆଇଟମ୍ରେ ଏହା ଭଲ ଲାଗିଥାଏ। ସେଥିପାଇଁ ମୁଁ ଫାର୍ଷ୍ଟ ଏଠି ସୋୟା ପନିର ନେଇଛି। ଆପଣମାନେ ଯେକୌଣସି ବ୍ରାଣ୍ଡର ନେଇପାରିବେ। ତା ସହିତ ଏଠି ମୁଁ ରହିଛି ଭେଜିଟେବୁଲରେ ରହିଛି ୟେଲୋ ଏବଂ ରେଡ଼୍ ବେଲ୍ ପେପର ବା ସିମଲା ମରିଚ। ତା ସହିତ ରହିଛି ବଡ଼ ବଡ଼ ସାଇଜ୍ର କଟା ଯାଇଛି ପିଆଜ, କିଛି ସ୍ପ୍ରିଙ୍ଗ ଅନିଅନ୍ ଆଉ କଞ୍ଚା ଲଙ୍କା। ତା ସହିତ ଆମକୁ ଏଠି ଦରକାର ଭିନେଗାର ଏବଂ ସୋୟା ସସ୍। ଫାର୍ଷ୍ଟ ଏହିପରି ଭାବରେ କ୍ୟୁବ୍ ସାଇଜ୍ର କାଟିନେବା ପନିର ଗୁଡ଼ିକୁ। ଏଠି ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଉ ଗୋଟେ ଚାମଚ ମଇଦା, ତା ସହିତ କିଛି ଲୁଣ ଟେଷ୍ଟ ଅନୁଯାୟୀ ଦେଇ ତାକୁ ଟିକିଏ ଭଲ ଭାବରେ ମିକ୍ସ କରିନେବା। ପାଣି ଆଡ଼୍ କରିବାନି। ଏବେ ଆମେ ଭଲ ଭାବେ ମିକ୍ସ କରିନେଇଛେ। ଏବେ କରେଇ ଗୋଟେ ଗରମ କରିନେବା। ସେଥିରେ କିଛି ତେଲ ଗରମ କରିକି ଆମେ ଏଇ ଯେଉଁ ପନିର ପିସେସ୍ ରହିଛି ତାକୁ ଟିକିଏ ଭାଜିବା। କଡ଼ା ଭାଜିବାନି, ଜଷ୍ଟ ଟିକିଏ କଲର୍ ଚେଞ୍ଜ ହେବା ଯାଇ ଭାଜିବା। ଏଇ ଯେଉଁ ସୋୟା ପନିର ବା ଟୋଫୁ, ଏଥିରେ ପ୍ରୋଟିନ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ଆଇରନ୍ ଭରପୁର ମାତ୍ରାରେ ରହିଛି, ଏବଂ ଏଇଟା ହେଲ୍ଥ ପାଇଁ ଗୋଟେ ବହୁତ ଭଲ ଅପସନ୍। ଭାଜିବାକୁ ଆମକୁ 3ରୁ 4 ମିନିଟ୍ ଲାଗିଯିବ। ଦେଖନ୍ତୁ ଏବେ ଟିକିଏ କଲର୍ ଚେଞ୍ଜ ହୋଇଗଲାଣି। ଯେଉଁମାନଙ୍କର ପନିରରେ ଆଲର୍ଜି ଥାଏ ବା କ୍ଷୀର ଜାତୀୟ ଆଇଟମ୍ରେ ଆଲର୍ଜି ଥାଏ, ସେମାନେ ଏଇଟାକୁ ପ୍ରିଫର୍ କରିପାରିବେ। ଏଇଟା ଏବେ ଭଜା ହୋଇଯାଇଛି, ଆମେ ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେମ୍ କରେଇରେ ଆଉ ଟିକିଏ ତେଲ ଗରମ କରିନେବା। ଯେକୌଣସି ବି ଚାଇନିଜ୍ ଆଇଟମ୍ ଆଇରନ୍ କଡ଼େଇରେ ହୋଇଥାଏ, ତେଣୁ ମୁଁ ଏଠି ଆଇରନ୍ କଡ଼େଇ ୟୁଜ୍ କରିଛି। ତେଲ ଗରମ ହୋଇଯିବା ପରେ ମୁଁ ଏଠି ଛୋଟ ଛୋଟ କଟା ଯାଇଥିବା ରସୁଣ ଏବଂ ଅଦାକୁ ଆଡ଼୍ କରିଦେଲି। ଅଦା ରସୁଣ ଟିକିଏ କଲର୍ ବ୍ରାଉନ୍ ହେବା ଯାଇ ତାକୁ ଭାଜିନେବା। ଏଇଟା ଭାଜି ହୋଇଯାଇଛି। ଏବେ ମୁଁ ପିଆଜ ଏବଂ ବାକି ଯାହା ରହିଛି ଭେଜିଟେବୁଲ ତାକୁ ଆଡ଼୍ କରିଦେଇକି ତାକୁ ଭଲ ଭାବରେ ଟିକେ ଭାଜି ନେବା। ପାଖାପାଖି 2ରୁ 3 ମିନିଟ୍ ଭାଜିବାକୁ ପଡ଼ିବ। କଭର୍ କରିବାନି, ଯେହେତୁ ଆମକୁ ଭେଜିଟେବୁଲ ସବୁ କ୍ରଞ୍ଚି ରଖିବାକୁ ପଡ଼ିବ, ବହୁତ ସଫ୍ଟ ହେଲେ ଭଲ ଲାଗେନି, ତେଣୁ ଆମେ ଏହାକୁ ନ ଘୋଡ଼େଇକି ହିଁ ଭାଜିବାକୁ ପଡ଼ିବ। ଏବେ ଦେଖନ୍ତୁ ସିମଲା ମରିଚ ଯାହା ଆମେ ଦେଇଥିଲେ ଟିକିଏ ସଫ୍ଟ ହୋଇଗଲାଣି। ବର୍ତ୍ତମାନ ମୁଁ ଏଠି ସୋୟା ସସ୍ 2 ସ୍ପୁନ୍, ଭିନେଗାର ଦେବି 1 ସ୍ପୁନ୍, ତା ସହିତ ଏଠି ମହୁ 1 ସ୍ପୁନ୍ ଦେବି। ଆପଣମାନେ ଚାହିଁଲେ ମହୁ ବଦଳରେ ଟମାଟୋ ସସ୍ ଦେଇପାରିବେ, କିନ୍ତୁ ମହୁର ଟେଷ୍ଟ ଭଲ ଲାଗିଥାଏ। ଆଉ କିଛି ଲୁଣ ଦେଇଦେବା, ଲୁଣ ଦେଖିକି ଦେବାକୁ ପଡ଼ିବ, କାରଣ ଆମେ ପନିରରେ ଲୁଣ ଦେଇଥିଲେ ଏବଂ ସୋୟା ସସ୍ରେ ବି ଲୁଣ ଥାଏ। ତାକୁ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ଯାହା ପନିର ଭାଜିକି ରଖିଥିଲେ ତାକୁ ଦେଇଦେବା। ଭଲ ଭାବେ ମିକ୍ସ କରିନେବା। ଏଇଠି ମୁଁ କିଛି ଧଳା ରାଶି ଆଡ଼୍ କରିଦେଉଛି। ରାଶିଟା ଲୁକ୍ସଟା ବହୁତ ଭଲ ଲାଗେ ରାଶି ଦେଲେ। ଆପଣମାନେ ଯଦି ଗ୍ରେଭି ଚାହାନ୍ତି ତାହେଲେ ଏଇ ଟାଇମ୍ରେ କର୍ଣ୍ଣଫ୍ଲୋର୍ରେ ଟିକିଏ ପାଣି ମିଶାଇକି ଆଡ଼୍ କରିଦେଲେ ଗ୍ରେଭି ବହଳିଆ ଭଳିଆ ଆସିବ। ଲାଷ୍ଟଲି ମୁଁ ଏଇଠି ଦେଲି କଞ୍ଚା ଲଙ୍କା ଯେଉଁ ଛୋଟ ଛୋଟ କାଟି ନେଇଥିଲେ, ଏବଂ ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜ ନାଡ଼।
ତାକୁ ଭଲ ଭାବେ ମିକ୍ସ କରିନେବା ଏବଂ ହେଇଯିବା ପରେ ଗରମ ଗରମ ଯେକୌଣସି ବି ଚାଇନିଜ୍ ଆଇଟମ୍ ସହିତ ଯେମିତି ନୁଡ଼ଲ୍ସ ବା ଫ୍ରାଇଡ଼୍ ରାଇସ୍ ସହିତ ଖାଇବାକୁ ଥିଲେ ବହୁତ ବଢ଼ିଆ ଲାଗିଥାଏ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଯଦି ଭଲ ଲାଗିଥାଏ ତେବେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମାରୁ ଭୁଲିବେନି। ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।